ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ପିଲାମାନେ ଅତି ସୁନ୍ଦର ଓ ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, "ସା ବିଦ୍ୟା ଯା ବିମୁକ୍ତୟେ"। ଯେଉଁ ବିଦ୍ୟା ମୁକ୍ତି ପ୍ରଦାନ କରିବ, ସେହି ବିଦ୍ୟା ଲାଭ କରିବାର ସବୁଠାରୁ ଉତ୍ତମ ଉପାୟ କ'ଣ ଅଟେ? ଯେଉଁ ବିଦ୍ୟା ଉଦ୍ୟମ ଦ୍ୱାରା, ପରିଶ୍ରମ ଦ୍ୱାରା ମିଳେ ନାହିଁ, ସେହି ବିଦ୍ୟା କେମିତି ପ୍ରାପ୍ତ ହେଇପାରେ ସହଜରେ? ଉତ୍ତର ହେଉଛି, ସା ବିଦ୍ୟା ଯା ବିମୁକ୍ତୟେ। ଯେଉଁ ବିଦ୍ୟା ଏ ଭବସାଗରରୁ ପାର କରିବ, ସେଇ ବିଦ୍ୟା ଲାଭ କରିବାର ସବୁଠାରୁ ଉତ୍ତମ ଉପାୟ ହେଲା ଗୁରୁଙ୍କ ଆଜ୍ଞା ପାଳନ ଓ ତାଙ୍କୁ ପ୍ରସନ୍ନତା ପ୍ରାପ୍ତି କରେଇବା। ଯେଉଁ ବିଦ୍ୟା ପରିଶ୍ରମ ବା ଉଦ୍ୟମରେ ମିଳିପାରିବ ନାହିଁ, ସେହି ବିଦ୍ୟା ଗୁରୁଙ୍କ ପ୍ରସନ୍ନତାରୁ ହିଁ ମିଳିଥାଏ। "ଗୁରୁ ବିନା ଭବନିଧି ତରଇ ନା କୋଇ, ଯୋ ବିରିଞ୍ଚ ଶଙ୍କର ସମ ହୋଇ।" ଏ ବ୍ରହ୍ମାଣ୍ଡରେ ଭଗବାନ ବି ଉଦ୍ଧାର କରିବେନି ଭବନିଧିରୁ। ଭଗବାନ କୃପା କରି ଗୁରୁ ପ୍ରଦାନ କରେଇଦେବେ, କିନ୍ତୁ ଭଗବାନ ଉଦ୍ଧାର କରିବେନି ରେ। ଉଦ୍ଧାର ତ ଗୁରୁ ହିଁ କରିବେ। ସେ ହିଁ ଏମିତି ବିଦ୍ୟା ଶିଖେଇବେ, ଯାହା ଏ ଭବସାଗରରୁ ଭାବସାଗରକୁ ପାରେଇ ନେଇ ଚାଲିଯିବ। କିନ୍ତୁ ଆମେ ସମସ୍ତେ ଗୁରୁ ମାର୍ଗକୁ ଶ୍ରେଷ୍ଠ ବୋଲି ଲକ୍ଷ୍ୟ କରିଥିଲେ ମଧ୍ୟ, ଲକ୍ଷ୍ୟପଥ ଉତ୍ତମ ହୋଇଥିଲେ ମଧ୍ୟ, ଯଦି ଯିବା ମାର୍ଗ ଅନୁଚିତ ହେଇଯିବ, ତାହେଲେ ଲକ୍ଷ୍ୟ ପ୍ରାପ୍ତି କରିବା ଅସମ୍ଭବ ହୋଇପଡ଼ିବ। ସ୍ୱପ୍ନ କେବଳ ଉଞ୍ଚା ଓ ଶୁଭ ହେବା ମହତ୍ୱପୂର୍ଣ୍ଣ ନୁହେଁ, ସେ ସ୍ୱପ୍ନକୁ ପୁରା କରିବା ମାର୍ଗ ବି ଶୁଭ ହେବା ଦରକାର। ଗୁରୁ ଭବ ସାଗରରୁ ପାରି କରିବେ, ଇଏ ସତ୍ୟ ଯେ, କିନ୍ତୁ ଅମୃତର ସନ୍ଧାନ ଯଦି ବିଷଧର ସର୍ପ ଉପରେ ବସି କରିବା ଆରମ୍ଭ କରିଦେବ, ତାହେଲେ ଅମୃତ ସନ୍ଧାନ ପାଇବା ଆଗରୁ ସର୍ପ ହିଁ ତମକୁ ଗିଳିଦବ। ସମୟ ବହୁତ କମ ମନୁଷ୍ୟକୁ ସଂକେତ ଦେଇଥାଏ ଯେ ତୁମେ ବାଛିଥିବା ରାସ୍ତା ଅନୁଚିତ ଅଟେ। ତାକୁ ବୁଝିବା ଦରକାର। ଆମେ ସବୁ ଆମ ଚୟନର ହିଁ ଉତ୍ପାଦ ହୋଇଥାଉ। ଆମର ଚୟନ ଆମର ପ୍ରାରବ୍ଧ ହିଁ ହୋଇଥାଏ। ଗୁରୁ ଆଜ୍ଞା ପାଳନ, ଗୁରୁଙ୍କୁ ପ୍ରସନ୍ନତା ପ୍ରଦାନ କରିବାକୁ ହେଲେ ତା ମାର୍ଗ ଯଦି ସହି ନ ରଖିବ, ତାର ରାସ୍ତା ଯଦି ଶୁଭଙ୍କର ନ ରଖିବ, ତମେ ଅଶୁଭ ମାର୍ଗରେ ଏ ଭବସାଗରରୁ ପାର ହବା ସମ୍ଭବ ହେଇପାରିବନି। ତମେ ଲକ୍ଷ୍ୟ ଉଞ୍ଚା ବନେଇ ନେଇଛ ସିନା ଗୁରୁ ମାର୍ଗ, କିନ୍ତୁ ରାସ୍ତା ଶୁଭଙ୍କର ବନେଇନ। ତେଣୁ ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ବିବେକ ଓ ବିଚାର ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରେ ନାହିଁ, ତାହା କ'ଣ କରିବା ଦ୍ୱାରା ହେଇପାରିବ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।